କିଛି କାମ ଗୋଟେ ଘରେ କରୁନି, ଖାଲି ବସିକି ରହୁଛି। କ'ଣ କହିବି, ମୋ ଭାଗ୍ୟ ଫଟା। ଆରେ ପ୍ରୀତି, କେମିତି ଅଛୁ ଜାଣିପାରୁଛୁ ତ? ଆରେ ରୀତା, ମୁଁ ଭଲ ଅଛି, ତୁ କେମିତି ଅଛୁ? ଆରେ ବସେ ବସେ, ଜଲ୍ଦି ବସେ ଏଇଠି। ହଁ ଆସ, କଥା ହବା, ବହୁତ ଦିନ ପରେ ଦେଖାହେଉଛି ନା। ହଁ ହଁ ମୁଁ ବସିଛି, ତୁ ଶୁଣା ତୋ ଖବର କ'ଣ? ଆଉ ତୋ ବୋହୂ କାହିଁ? କହନି ତା କଥା। କାହିଁ କ'ଣ ହେଲା କି? ଡାକୁନୁ ତୋ ବୋହୂକୁ, ମୁଁ ତାକୁ ଟିକେ ଦେଖେ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଜଲ୍ଦି ଆସିଲୁ, ରୀତା ଆଣ୍ଟି ଆସିଛନ୍ତି। ଆରେ ଆଣ୍ଟି ଆପଣ, ପ୍ରଣାମ ପ୍ରଣାମ, କେମିତି ଅଛନ୍ତି? ଆରେ ମା, ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ? ଆଉ ରୀତା, ତୋ ବୋହୂ କେମିତିକା, ଭଲଟି ନା ନାଇଁ? ହଁ ହଁ ସେ ତ ବହୁତ ଭଲ, ବିଶ୍ୱାସ କର, ତାଠୁ ଭଲ ବୋହୂ ତୁ ପାଇବୁନି। ଆଉ ଇଏ ଗୋଟେ ମୋ ଭାଗ୍ୟ। ହଁ ଆଣ୍ଟି, ଶାଶୁମା ବି। ଆରେ ତୁ ତୋ ଶାଶୁକୁ ଏମିତି କ'ଣ କହୁଛୁ? ତୋ ମମି ତତେ ଏଇଆ ଶିଖେଇଛି? ଆରେ ମା, ଇଏ କ'ଣ କରୁଛୁ ତୁ, ଏସବୁ ଠିକ ନୁହେଁ। ନାଇଁ ମୋ ଆଣ୍ଟି, ମୋ ମମି କୁହେ ତୋ ଶାଶୁ ଯାହା ଶିଖେଇବ ସେଇଆ ହିଁ କରିବୁ, ତ ସେଥିପାଇଁ ନା ମୁଁ ଯାହା ମମିଙ୍କଠୁ ଶିଖେ ସେଇଆ ହିଁ କରେ। ମାନିବାକୁ ପଡ଼ିବ ତୋ ମମିକୁ, ମା ଯେମିତି ଝିଅ ସେମିତି। ଆଣ୍ଟି ଜାଣିଛନ୍ତି, ମମି ଏଇଟା ବି କୁହନ୍ତି, ରୀତା ଆସିଲେ ବେଶୀ କଥା ହେବୁନି। ସେ କୁହନ୍ତି ସେ ରୀତା ନା ବହୁତ ଦେଖେ ହୁଏ, ସେ ବେଶୀ ଭଲ ଦେଖେ ବହୁତ ଚେଷ୍ଟା କରେ। ଆଲୋ ଆଲୋ ଆଲୋ, ତୋର ତ ସାହସ କମ୍ ଦେଖୁନି ମୁଁ। ଥାଉ ପ୍ରୀତି, ତୁ ଏମିତିକା, ମୁଁ ଆଗରୁ ଜାଣିଥିଲେ ତୋ ଘରକୁ କେବେ ବି ଆସିନଥାନ୍ତି। ଯାହା ହେଉ, ତତେ ବହୁତ ସରଳ ବୋହୂ ମିଳିଛି। ଏ ଏ ରୀତା ଶୁଣି ରହ, ମୋ କଥା ଟିକେ ଶୁଣି, ଛାଡ଼ ମୋତେ ଯିବାକୁ ଦେ। ତ ଏଇଟା ଥିଲା ବୋହୂ ବାଲା ବଦଲା, ଯେମିତି ଶାଶୁମା ସେମିତି ବୋହୂ, ରାଇଟ୍? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଟା ଥିଲା ଗୋଟେ ସ୍କ୍ରିପ୍ଟେଡ୍ ଆକ୍ଟ, ଯେଉଁଟାକି ମୁଁ ଅବ୍ଭିୟସ୍ଲି କାହା ପାଇଁ ଲେଖିନି, ବଟ୍ କମେଡ଼ି ପାଇଁ ଲେଖିଛି। ଆଉ ଯଦି ଏଇଟା ଭଲ ଲାଗିଥାଏ ମୋତେ କମେଣ୍ଟରେ ଜଣେଇବେ, ମୁଁ ଏହାର ପାର୍ଟ ଟୁ ବନେଇବି। ସବୁବେଳେ ବେଳେ ଆଜି ବି କହିବି, ଆପଣମାନେ ମୋତେ ଟିକେ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ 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 ସାରା ସପୋର୍ଟ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।